କାହିଁକି ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ କମୁନାହିଁ ସଂକ୍ରମଣ? ଏବେ ଏହି ପ୍ରଶ୍ନର ଉତ୍ତର ଖୋଜା ଚାଲିଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ଏବେ ମଣିଷ ଦେହରେ ମାସେ ପର୍ଯ୍ୟନ୍ତ ସକ୍ରିୟ ରହୁଛି ଭାଇରସ। ଦ୍ୱିତୀୟ ଲହରରେ ଡେଲ୍ଟା ଭାଇରସ ମାସେ ପର୍ଯ୍ୟନ୍ତ ମଣିଷ ଦେହରେ ରହୁଛି। ଏପରିକି ଏହି ସମୟରେ ଅନ୍ୟକୁ ସଂକ୍ରମଣ କରିବାର ଆଶଙ୍କା ମଧ୍ୟ ରହୁଛି। କିନ୍ତୁ ପ୍ରଥମ ଲହରରେ ଭାଇରସ ମଣିଷ ଦେହରେ 15 ଦିନ ପାଇଁ ସକ୍ରିୟ ରହୁଥିଲା। ଏହି କାରଣ ପାଇଁ ସଂକ୍ରମଣ ବଢ଼ୁଥିବା ଅନୁମାନ କରାଯାଉଛି। ଲୋକଙ୍କ ବ୍ୟବହାର, ଟିକାକରଣ ଓ ଭାଇରସ ଯଦି ରୂପ ବଦଳାଏ ତେବେ ଯାଇ ତୃତୀୟ ଲହର ଆସିପାରେ। ଡେଲ୍ଟା ଭାଇରସ ଯୋଗୁଁ ଦ୍ୱିତୀୟ ଲହର ଭୟଙ୍କର ହୋଇଥିଲା। ସାରା ଦେଶରେ 65,000 ସିକ୍ୱେନ୍ସିଂ ହୋଇଛି। ଏଥିରୁ 96% ଲୋକ ଡେଲ୍ଟା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଓଡ଼ିଶାରେ 93% ଲୋକ ଡେଲ୍ଟା ଭାଇରସ ଦ୍ୱାରା ସଂକ୍ରମିତ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଆଇଏଲ୍ଏସ୍ରେ ଆମେ ଓଡ଼ିଶାର ଏପର୍ଯ୍ୟନ୍ତ 3,000 ସାମ୍ପଲ ସିକ୍ୱେନ୍ସିଂ କରିଛୁ। ତା ଭିତରେ ଆମକୁ ଏ ଯେଉଁ ଲାଷ୍ଟ ମାସରେ ଯେଉଁ ଜୁନ୍ ଜୁଲାଇର ଫାର୍ଷ୍ଟ ହାଫ୍ରେ ଆମେ ଯେତିକି ସିକ୍ୱେନ୍ସିଂ କରିଥିଲୁ ତା'ର 92% ହେଉଛନ୍ତି ଡେଲ୍ଟା ଭାଇରସ। ତେଣୁ ଭାଇରସ ଆଉ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି, କାରଣ ସେ ଡେଲ୍ଟା କଣ୍ଟିନ୍ୟୁ କରୁଛୁ। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ସ୍ଥିତି ଭଲ ଅଛି। 2-3 ଜିଲ୍ଲା କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ସଂକ୍ରମଣ ଅଧିକ ରହିଥିବା ବେଳେ ଅନ୍ୟ ଜିଲ୍ଲାରେ ଏହା ଏବେ ନିମ୍ନଗାମୀ ହୋଇଛି। ତେବେ ସରକାରଙ୍କ ନିୟମ ନ ମାନିଲେ ଆଗକୁ ଏନ୍ଫୋର୍ସମେଣ୍ଟ ହେବ। ସଂକ୍ରମଣ ହାର ସହିତ ଆଡମିସନ୍ ସଂଖ୍ୟା ଏବଂ ଗମ୍ଭୀର ରୋଗୀଙ୍କ ସଂଖ୍ୟାକୁ ତୁଳନା କଲେ ଓଡ଼ିଶାର ସ୍ଥିତି ଭଲ ଥିବା ଜଣାପଡ଼ୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସରକାର ଯେଉଁ ଲ କରୁଛନ୍ତି, ଯେଉଁ ରୁଲ୍ କରୁଛନ୍ତି, ତାକୁ ଯଦି ଲୋକ ନ ମାନିବେ ସେଠି ଏନ୍ଫୋର୍ସମେଣ୍ଟ ହେବ। ସେଠି ଦାୟିତ୍ୱ ତ ଏନ୍ଫୋର୍ସମେଣ୍ଟ ଅଧିକାରୀମାନଙ୍କର। ଯେତିକି ପଜିଟିଭିଟି ଅଛି ତା'ର ସିରିୟସନେସ୍ ଇନଫ୍ଲେକ୍ସିଂ ଆଡମିସନ୍ ଆଉ ଆମର ଭେଣ୍ଟିଲେଟରୀ ସପୋର୍ଟରେ ଯେଉଁ ପେସେଣ୍ଟମାନେ ରହୁଛନ୍ତି ସେଇଟାକୁ ଦେଖିଲେ ଆମେ ଜାଣିପାରିବା ଯେ ଆମେ ଖରା ପାଡ଼ିକି ଯାଉନୁ। ଏହାରି ଭିତରେ ଆସିଛି ସେରୋ ସର୍ଭେ ରିପୋର୍ଟ। ଏହି ରିପୋର୍ଟ କହୁଛି ଓଡ଼ିଶାରେ 70% ବିକଶିତ ହୋଇଛି ଆଣ୍ଟିବଡି। ଆଇସିଏମ୍ଆର୍ ତତ୍ତ୍ୱାବଧାନରେ ଓଡ଼ିଶାରେ 3 ଜିଲ୍ଲା କୋରାପୁଟ, ରାୟଗଡ଼ା ଏବଂ ଗଞ୍ଜାମରେ ହୋଇଥିଲା ଏହି ସେରୋ ସର୍ଭେ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।